ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବେତନଟି ସମେତ ସୀମାନ୍ତ ବାଲେଶ୍ୱର ଜିଲ୍ଲା ଅଞ୍ଚଳରେ ଏବେ ମାତିଛନ୍ତି ଝାଡ଼ଖଣ୍ଡି ହାତୀ। ବିଗତ ଏକ ସପ୍ତାହ ଧରି ଏହି ହାତୀପଲ ସ୍ଥାନୀୟ ଅଞ୍ଚଳରେ ପଶି ବ୍ୟାପକ ଧାନ ଫସଲ ଖାଇ ନଷ୍ଟ କରିବା ସହିତ ଲୋକଙ୍କ ଘର ଭାଙ୍ଗୁଥିବା ଦେଖିବାକୁ ମିଳିଥିଲା। ମାତ୍ର ବନ ବିଭାଗର ଖାମଖିଆଲି ନୀତି ଯୋଗୁଁ ଏବେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ସୂଚନା ମୁତାବକ ସପ୍ତାହେ ପୂର୍ବରୁ କୁଳଡିହା ବନ୍ୟାଞ୍ଚଳର ଦୁଇଟି ହାତୀ ସ୍ଥାନୀୟ ରାସଗୋବିନ୍ଦପୁର ବେତନଟି ଓ ମରଡ଼ା ରେଞ୍ଜ ଅଞ୍ଚଳରେ ଘୁରି ବୁଲୁଥିବା ବେଳେ ଗତ ତିନି ଦିନ ହେବ 60ରୁ ଉର୍ଦ୍ଧ ଝାଡ଼ଖଣ୍ଡି ହାତୀ ଜନବସତି ଆଡ଼କୁ ମାଡ଼ି ଆସି ଧାନ ଫସଲ ନଷ୍ଟ କରିବା ସହ ଘର ଭାଙ୍ଗିବାରେ ଲାଗିଛନ୍ତି। ଏହାକୁ ନେଇ ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଥିବା ବେଳେ ବନ ବିଭାଗ କେବଳ ନୀରବ ଦ୍ରଷ୍ଟା ସାଜିଛି। ତେବେ ତୁରନ୍ତ ବନ ବିଭାଗ ପକ୍ଷରୁ ଦୃଢ଼ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ମୋ ନାଁ ରାଜେନ୍ଦ୍ର ହାସ୍ତା। ମୋର ତିନିଟା କିଆରୀ ହାତୀ ଖାଇଦେଇଛନ୍ତି, ପୁରା ନଷ୍ଟ କରିଦେଇଛନ୍ତି। ଅଧା ମାଣ ଇଏ ଗୁଡ଼ାକୁ ଖାଇସାରିଲାଣି। ମୋର ବହୁତ ଦିନ ସବୁଦିନ ମୁଁ ଜଗୁଥିଲି, ଆଜି ଆସିପାରିଲି ନାହିଁ। ମୋର ଛୁଆ ଜ୍ୱର ଦେହ ଖରାପ ବୋଲି ମୁଁ ଆସିପାରିଲି ନାହିଁ, ଆଜି ସବୁ ଖାଇଦେଲାଣି ଅଧା ମାଣ ଇଏ ଗୁଡ଼ାକ କିଆରୀ। ବସ୍ତାରୁ ମନୀଷ ରାଇମଙ୍ଗିଆଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।